ନମସ୍କାର ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲ୍ ସନାତନ ଧର୍ମରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ବଜାଇ ଦିଅନ୍ତୁ, ଯେହେତୁ ଆମକୁ ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଗବାନ ଗଣପତିଙ୍କୁ ପ୍ରଥମ ପୂଜନୀୟ ଏବଂ ବିଘ୍ନ ବିନାଶକ କୁହାଯାଏ। ପ୍ରତ୍ୟେକଟି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣପତିଙ୍କ ଆଶୀର୍ବାଦ ନେଇ ଆରମ୍ଭ କରାଯାଏ। ଆଉ ସନାତନ ଧର୍ମରେ ପ୍ରଭୁ ବଜରଙ୍ଗବଲୀଙ୍କୁ ମହାବଳଶାଳୀ ଆଉ ଶ୍ରୀରାମଙ୍କର ପରମ ଭକ୍ତ ଏବଂ ମହାଦେବଙ୍କର 11ତମ ଅବତାର ବୋଲି କୁହାଯାଏ। ସେହିପରି ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରଭୁ ବଜରଙ୍ଗବଲୀଙ୍କୁ ଅତି ମହାରଥୀ ଏବଂ ପ୍ରଭୁ ଗଣପତିଙ୍କୁ ମହାମହାରଥୀ ବୋଲି କୁହାଯାଏ। ଅତି ମହାରଥୀ ବୋଲି ତାକୁ କୁହାଯାଏ ଯିଏ ଏକା 12ଟି ମହାରଥୀଙ୍କୁ ହରାଇବାର ବଳ ରଖେ, ଆଉ ମହାମହାରଥୀ ବୋଲି ତାକୁ କୁହାଯାଏ ଯିଏ ଏକା 24ଟି ଅତି ମହାରଥୀଙ୍କୁ ହରାଇବାର ବଳ ରଖେ। ଯୁଦ୍ଧ କୌଶଳ ଏବଂ ଅସ୍ତ୍ରଶସ୍ତ୍ର ଦେଖିବାକୁ ଗଲେ ପ୍ରଭୁ ଗଣପତି ଅଧିକ ଶକ୍ତିଶାଳୀ ବୋଲି କୁହାଯାଏ। ସେହିପରି କେତେକ ଶାସ୍ତ୍ର ଏକଥା ମଧ୍ୟ କହେ ଯେ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାରକୁ ଅତି ମହାରଥୀ ବୋଲି କୁହାଯାଏ। ପ୍ରଭୁ ପଞ୍ଚମୁଖୀ ଅବତାରରେ ମହାପ୍ରଭୁଙ୍କୁ ଅନେକ ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ର ଏବଂ ବରପ୍ରାପ୍ତି ହୋଇଥିବାରୁ ସେ ଅଧିକ ବଳଶାଳୀ ବୋଲି କୁହାଯାଏ। ଏମିତିରେ ତ ଏ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲେ କେହି କାହାକୁ ଜିତିପାରିବେନି, କାରଣ ଗଣେଶ ହେଲେ ମା ପାର୍ବତୀ ଏବଂ ମହାଦେବଙ୍କର ପୁତ୍ର, ଆଉ ସେହିପରି ପ୍ରଭୁ ବଜରଙ୍ଗବାଲୀ ହେଲେ ସ୍ୱୟଂ ମହାଦେବଙ୍କର 11ତମ ଅବତାର। ସେଥିପାଇଁ ଦୁହେଁ ଦୁହିଁଙ୍କର ଅତ୍ୟନ୍ତ ସମ୍ମାନ କରନ୍ତି ଓ ସେ ଦୁହେଁ କେବେ ଯୁଦ୍ଧ କରିବେ ନାହିଁ। କିନ୍ତୁ ୟାଙ୍କ ଯୁଦ୍ଧ ବିଷୟରେ ଏମିତି କିଛି ବର୍ଣ୍ଣିତ ଅଛି ଯେ ଗଜାସୁର ବୋଲି ଗୋଟେ ଅସୁର ଥିଲା, ଯିଏକି ଆସିକି ମହାପ୍ରଭୁ ବଜରଙ୍ଗବଲୀଙ୍କୁ କହିଲା ଯେ ପ୍ରଭୁ ଗଣପତି ଆପଣଙ୍କ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଅପଶବ୍ଦର ପ୍ରୟୋଗ କରି କିଛି କହୁଛନ୍ତି। ଏକଥା ଶୁଣି ପ୍ରଭୁ ବଜରଙ୍ଗବଲୀ ଅତ୍ୟନ୍ତ ରାଗିଯାଇ ଗଣପତିଙ୍କ ଉପରେ ଆକ୍ରମଣ କଲେ। ଠିକ୍ ସେତିକିବେଳେ ଶିବଶଙ୍କର ଆସି ଦୁହିଁଙ୍କୁ ବୁଝେଇଲେ ଯେ ତୁମେ ଦୁହେଁ ଏକା ସମାନ ଶକ୍ତିଶାଳୀ, ଦୁହେଁ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ କରିବାର କୌଣସି କାରଣ ନାହିଁ। ଏକଥା ଶୁଣି ପ୍ରଭୁ ବଜରଙ୍ଗବଲୀଙ୍କର ରାଗ ଶାନ୍ତ ହୋଇଗଲା ଏବଂ ଦୁହିଁଙ୍କର ଯୁଦ୍ଧ ସମାପ୍ତ ହେଲା। ତ ବନ୍ଧୁଗଣ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା